ଝିଅ ପିଲାଟେ କାନ୍ଦି ଦଉଛି ଚ୍ୟାନେଲରେ, ଲୋକ ସିମ୍ପାଥି ପଳେଇ ଆସୁଛି। ପ୍ଲିଜ, ରିକ୍ୱେଷ୍ଟ କରୁଛି ବର୍ଷା, ଯଦି ପ୍ରକୃତରେ ତମେ ଠିକ, ମୁଁ ମନା କରୁନି, ତମେ ଯଦି ଠିକ, ମୁଁ ଯଦି ଅନ୍ୟାୟ କରିଛି, ମୋର ଯଦି ପରକ୍ରିୟା ପ୍ରୀତି ଅଛି, ତମ ନିଜ କ୍ରିୟା ପ୍ରୀତିକୁ ଆଗେ ଠିକ କର। ଯଦି ତମକୁ ଠିକ ଲାଗୁଛି, ଚାଲ ଆମେ କଥା ହବା। ତମ ଉପରେ ଏତିକି ଟିକେ ଆଙ୍ଗୁଠି ଉଠେଇଲି ବୋଲି ଫାଷ୍ଟ ସୋସିଆଲ ମିଡିଆରେ ଗେମ୍ କିଏ ଖେଳିଲା? ତମେ ଖେଳିଲ। ତାପରେ ତମ ବାପାଙ୍କୁ ରିକ୍ୱେଷ୍ଟ କରିଛି, ତମ ମାଙ୍କୁ ରିକ୍ୱେଷ୍ଟ କରିଛି, ହଜାର ଥର ଯାଇଛି ତମ ଘରକୁ। ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଯଦି ତମେ ଠିକ ନା, ଆଜି ସୋସିଆଲ ମିଡିଆରେ କହୁଛି, ତମେ ଯଦି ପ୍ରକୃତରେ ଠିକ ନା, ପ୍ଲିଜ ଆସ, ସୋସିଆଲ ମିଡିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ କର। ଆଉ ସେ କଥା ନ କରି ସୋସିଆଲ ମିଡିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନସନାଲି ପୋଷ୍ଟ, ଏଗୁଡ଼ା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା। ନଙ୍ଗଳା କରିସାରିଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ। ଏତିକି ରିକ୍ୱେଷ୍ଟ ବର୍ଷା ସ୍ପେଶିଆଲ, ପ୍ଲିଜ କୋର୍ଟକୁ ଆସନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ତମ ସାଙ୍ଗେ ତମର କଣ୍ଟାକ୍ଟ ନାହିଁ, ଆସନ୍ତୁ, ସେଇଠି ଦେଖା ହବା, ସେଇଠି କଥା ହବା କୋର୍ଟରେ। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦଣ୍ଡ ପାଇବି ଆଜ୍ଞା। ମୁଁ ସେଇଟା ମୁଣ୍ଡ ପାତି ସହିବି। ନ୍ୟାୟ ଯାହା ବ୍ୟବସ୍ଥା ଥିବ, ମୋର ନ୍ୟାୟ ଉପରେ ଏବଂ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି। ଯଦି ମୁଁ ଦୋଷୀ, ତାହେଲେ ମୁଁ ଦୋଷ ପାଇବି। କିନ୍ତୁ ସୋସିଆଲ ମିଡିଆରେ ମୋ ପ୍ରଫେସନ, ମୋର ଯୋଉଟା ରୋଜିରୋଟି, କ'ଣ ମୁଁ କରିଛି ଆଜ୍ଞା ତମର? କ'ଣ ମୁଁ କରିଛି ତମର? ଯଦି ମୁଁ ତମକୁ ଧୋକା ଦେଇଛି କି ଚିଟ୍ କରିଛି, କ'ଣ ତମର ଆଲିଗେସନ ଅଛି? ଆସ ସୋସିଆଲ ମିଡିଆରେ। ତମେ ପ୍ରକୃତରେ ଯାହା ଘଟିଛି କେବଳ ତମେ ଜାଣିଛ, ମୁଁ ଜାଣିଛି, ଚାରିକାର ଜାଣିଛି। ଅନ୍ୟ ଲୋକଙ୍କୁ କାହିଁକି ଏଣ୍ଟରଟେନ୍ କରୁଛ? ଅନ୍ୟ ଲୋକ ମୋ ଫ୍ୟାମିଲିର, ମୋ ସଂସାର ଭାଙ୍ଗୁଛି, ମତେ କେତେ କଷ୍ଟ ଲାଗୁଛି। ଆଉ ତମେ ତମ ସୁରକ୍ଷା ପାଇଁ ମୋ ଉପରେ ଆଲିଗେସନ ଉପରେ, ମୁଁ ଏତେ ତମ ଭଳିଆ ଶସ୍ତା ହେଇପାରିବିନି ଆଜ୍ଞା। ଯାହା ହେଲେ ବି ତମେ ସ୍ତ୍ରୀ ମୋର, କୋଉଠି ନା କୋଉଠି ତମ ପ୍ରତି ଭଲ ପାଇବା ଅଛି। ତମ ଏଗନେଷ୍ଟରେ, ତମ ଚରିତ୍ର ଉପରେ ମୁଁ ହଜାର କଥା କହିପାରିବିନି ଏତେ ସୋସିଆଲ ମିଡିଆରେ। କାରଣ ଯେତେବେଳେ ଘଟିଥିଲା, କେହି ଲୋକ ଜାଣିନଥିଲେ ଏସବୁ ଜିନିଷ। ଆଜି ପର୍ଯ୍ୟନ୍ତ ଏଇ ଘଟଣାକୁ ମୁଁ ଚାପି ଚାପି ବସିଛି। ମୁଁ ରିକ୍ୱେଷ୍ଟ କରୁଛି ବର୍ଷା।